ଆଜି ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ଆୟୋଜନ କରାଯାଇଛି। ଏଥିରେ କିସ୍ କିଟ୍ର ପ୍ରତିଷ୍ଠାତା ତଥା ଏ ମାଟିର ଗୌରବ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଏବଂ ଭାରତ ବର୍ଷରେ, ସାରା ବିଶ୍ୱରେ 222ଟି ରାଜ୍ୟରେ ଆର୍ଟ ଅଫ୍ ଗିଭିଂ କାମ କରୁଛି। ଆର ଉଦ୍ଦେଶ୍ୟ ହେଉଛି ଯେ ଏଜୁକେସନ୍ କ୍ଷେତ୍ରରେ ଏବଂ କ୍ରୀଡ଼ା କ୍ଷେତ୍ରରେ ଏବଂ ସାଂସ୍କୃତିକ କ୍ଷେତ୍ରରେ ଏବଂ ସହଭାଗିତା କ୍ଷେତ୍ରରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଯୁବପିଢ଼ି ଆଗକୁ ଆଗକୁ ଯିବା ପାଇଁ ଉତ୍ସାହ ପ୍ରେରଣା ପାଇବେ ଏବଂ ତାଙ୍କର ଯେଉଁ ନୀତି ଆଦର୍ଶ ରହିଛି ଯେ ପରକୁ ସାହାଯ୍ୟ କରିବା ଏବଂ ଯେଉଁମାନେ ପିଲା ପାଠ ପଢ଼ି ପାରୁନାହାନ୍ତି ତାଙ୍କୁ ସାହାଯ୍ୟ କରିବା ଏବଂ ରୋଗୀକୁ ସାହାଯ୍ୟ କରିବା, ଏଇଭଳି ଭାବରେ ତାଙ୍କର ଯେଉଁ ଦାନ ଅତୁଳନୀୟ ଏବଂ ଜଗତସିଂହପୁର ମାଟି ସେଥିପାଇଁ ଗର୍ବିତ। ତେଣୁ ଆଜି ଗିଭିଂ ଅଫ୍ ଆର୍ଟରେ ଅନେକ ପିଲାଙ୍କୁ ଆଜି କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାରେ କିଭଳି ଭାବରେ ସେ ନାଁ କରିବେ, ସାରା ଭାରତ ବର୍ଷରେ ନାଁ କରିବେ, ଆଜି ତାଙ୍କୁ ଆମେ ପ୍ରୋତ୍ସାହିତ କରାଗଲା ଏବଂ ଅଚ୍ୟୁତ ସାମନ୍ତଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଯୁବ ଛାତ୍ର ଆଗକୁ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରାଗଲା। ନିଶ୍ଚିତ ଭାବେ ଆର୍ଟ ଅଫ୍ ଗିଭିଂ ଇଏ ହେଉଛି ଡକ୍ଟର ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ଗୋଟେ ପ୍ରୟାସ। ଦୀର୍ଘ 13 ମସିହା ଠାରୁ ସେ ଆରମ୍ଭ କରିଛନ୍ତି। ଖାଲି ଜଗତସିଂହପୁର ନୁହଁ, ଓଡ଼ିଶା ନୁହଁ, ସାରା ଭାରତବର୍ଷ ନୁହଁ, ପୃଥିବୀରେ ମଧ୍ୟ ଏ ଆର୍ଟ ଅଫ୍ ଗିଭିଂ ବର୍ତ୍ତମାନ ବ୍ୟାପ୍ତ ଅଛି। ଆଶା କରେ ଇଏ ହେଉଛି ଗୋଟେ ମଣିଷର କଳା। ଡକ୍ଟର ଅଚ୍ୟୁତ ସାମନ୍ତ ଯାହାଙ୍କର ଇଏ ହେଉଛି, ସେ ଦବାକୁ ଭଲ ପାଆନ୍ତି, ତେଣୁ ସେ ପ୍ରୟାସ ଆରମ୍ଭ କରିଛନ୍ତି। କିସ୍ କିଟ୍ରେ ମଧ୍ୟ ସେ ଆଦିବାସୀ ବା ଜନଜାତି ଲୋକମାନଙ୍କୁ 40,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି, ବୋଧେ ପୃଥିବୀରେ ପ୍ରଥମ ଅନୁଷ୍ଠାନ ଯେଉଁଠି ସେ ତାଙ୍କୁ ଖାଇବା ଠାରୁ, ରହିବା ଠାରୁ, ପାଠ ପଢ଼ା ଠାରୁ ସବୁ ପ୍ରକାର ସହଯୋଗ କରୁଛନ୍ତି। ଆଶା କରୁ ଏଇ ଡକ୍ଟର ସାମନ୍ତ ଏ ପ୍ରୟାସ ଆଗାନ୍ତୁ ଏବଂ ଈଶ୍ୱର ତାଙ୍କୁ ସହାୟ ହୁଅନ୍ତୁ, ଏତିକି କହି ମୋର ବକ୍ତବ୍ୟ ରଖୁଛି।